ଦେଖନ୍ତୁ ଏଠି ଦୁଇ ତିନିଟା କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ। ବିଜେଡ଼ିର ଏଜେଣ୍ଡା ହେଉଛି ସେୟା ଏବଂ ତାଙ୍କର ସେଟା ଗୋଟେ ନର୍ମାଲ ପ୍ରାକ୍ଟିସ୍ କହିଲେ ଅତ୍ୟୁକ୍ତି ହେବନି। ତାଙ୍କ ପାଖରେ କିଛି ଭିଜନ ନଥାଏ। ସେମାନେ 20+ରେ ଏଠି ରନିଂ କରୁଛନ୍ତି। ସେମାନେ କିଛି ଯେହେତୁ କରିନାହାନ୍ତି କେବଳ ତାଙ୍କର ଭରସା ଏବଂ ନୋଟ୍ ଉପରେ ନୋଟ୍କୁ ଦେଖେଇବେ ଆଉ ଭୋଟ୍ ନେବେ। ଇଏ ହେଉଛି ତାଙ୍କର ଦୁଇ ତିନିଟା ମାନେ ଫୋକସ୍ ସେମାନେ କରିଛନ୍ତି। ମୁଁ ଏବେ ବି କଥା ହେଉଥିଲି ଏବଂ ଗ୍ରାମାଞ୍ଚଳରେ ବି ଆମେ ସେଇ କଥା ତାଙ୍କୁ ସତର୍କ କରାଇ ଦେଇଛୁ, ସଚେତନ କରାଇ ଦେଇଛୁ ଭୋଟର୍ମାନଙ୍କୁ। ଦେଖନ୍ତୁ ବିଜେଡ଼ିବାଲା ଆସିବେ ଆପଣମାନଙ୍କୁ, ସେମାନେ ତାଙ୍କେ 20+ରେ କ'ଣ କରିଛନ୍ତି ସେ କିଛି କହିପାରିବେନି। କେବଳ ଆପଣମାନଙ୍କୁ କେବଳ ତାଙ୍କର ସେ ଯେଉଁ 500 ଟଙ୍କିଆ ହେଇପାରେ, ଶାଢ଼ୀ ହେଇପାରେ କି ଆଉ କ'ଣ ହେଇପାରେ, ମଦ ମାଂସ ଯେଉଁଠି ଯେମିତି ଯେମିତି ଆପ୍ଲିକେବୁଲ ସେମାନେ ଫିଲ୍ କରିବେ, ଏକର୍ଡ଼ିଂଲି ସେମାନେ ସେଇ କଥା କରିବା ପାଇଁ ଚାହିଁବେ। କିନ୍ତୁ ସେଇ ପର୍ସେଣ୍ଟେଜ୍ଟା ବହୁତ କମ୍ ଅଛି। କାରଣ ଆଜି ବି ମୁଁ ସକାଳେ କିଛି ଇଣ୍ଟେଲେକ୍ଚୁଆଲ ମାସ ସାଙ୍ଗରେ କଥା ହେଉଥିଲି, ସେମାନଙ୍କର କହିବା କଥା ହେଉଛି ଟାଉନ୍ ଭିତରେ କିଛି ସେମାନେ 1% ବି ପ୍ରଭାବ ପକାଇ ପାରିବେ ନାହିଁ। ଇଏ ହେଉଛି 1 ନମ୍ବର କଥା। କ୍ୟାଣ୍ଡିଡେଟ୍କୁ ଦେଖୁଛନ୍ତି, ପାର୍ଟିକୁ ଦେଖୁଛନ୍ତି ଏବଂ ଇଏ ପୁରା ଭାରତବର୍ଷର ଚିତ୍ରକୁ ବି ଦେଖୁଛନ୍ତି। ତେଣୁ ସେ ଦୃଷ୍ଟିରୁ ତ ଟାଉନ୍ ଉପରେ ସେସବୁ ପ୍ରଭାବ ପକାଇ ପାରିବେ ନାହିଁ। କିଛି ତାଙ୍କର ଅଛି ମାନେ ସ୍ପେସିଫିକ କିଛି କ୍ୟାଟେଗୋରିକୁ ସେମାନେ ଫୋକସ୍ କରୁଛନ୍ତି ଏବଂ ସେଇ ଭିତରେ ଏଇ ଯେଉଁ କହିଲେ ବୃଦ୍ଧ ଲୋକ, ବୃଦ୍ଧା ଲୋକ, ଜାଣିନଥିବେ ଅଶିକ୍ଷିତ ଲୋକ ବା ଟ୍ରାଇବାଲ ବେଲ୍ଟରେ ଏମିତି କିଛି କରିବେ। କିନ୍ତୁ ଆଜି ସେ ଦୃଷ୍ଟିରୁ ତ ଭାରତବର୍ଷରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ କି ପ୍ରକାର ବିକାଶର ଧାରାକୁ ଛୁଟାଇଛନ୍ତି ସେ ବିଷୟରେ ଲୋକ ଜାଣିସାରିଲେଣି। ତେଣୁ ମଧ୍ୟ ପୂର୍ବରୁ ଆପଣ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ, ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କିନ୍ତୁ ଆଜି ଦେଖୁଛନ୍ତି ତାହାର ଚିତ୍ର ଆମେ ଯେଉଁ ଦେଖାଉଛୁ ସେ କରୁଛୁ କାର୍ଯ୍ୟାନୁଷ୍ଠାନ ସାର ହେଉଛି। ଦେଖନ୍ତୁ ଏଇ ଦୁଇ ଦିନ ତଳେ ବି ଆମେ ଅବଜର୍ଭରଙ୍କୁ ଭେଟିକରି ଏସବୁ ବିଭିନ୍ନ ଏକଦମ ବିଟ୍ ବାଇ ବିଟ୍ ଆମେ କହିଥିଲୁ ଏବଂ ଆମର ସ୍ପଷ୍ଟ ଡିମାଣ୍ଡ ଥିଲା। ଦେଖନ୍ତୁ ଏଠିକାର ରିଟର୍ଣ୍ଣିଂ ଅଫିସର ଯିଏ କଲେକ୍ଟର ଅଛନ୍ତି, ସିଏ ଯେହେତୁ ସିଧାସଳଖ ବିଜେଡ଼ିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହିସାବରେ କାମ କରୁଛନ୍ତି ଏବଂ ତାଙ୍କର ନେତା ମନ୍ତ୍ରୀମାନେ ସର୍କିଟ୍ ହାଉସ୍ରେ ଆସିକରି ତାଙ୍କର ଅଧିକାରୀମାନଙ୍କୁ ସିଧାସଳଖ ଡାଇରେକ୍ସନ୍ ଦେଉଛନ୍ତି ଏହି ପ୍ରକାର କଥା କର, ତେଣୁ କଲେକ୍ଟର ଏବଂ ଏସ୍ପି ପୁଲିସ ପ୍ରଶାସନକୁ ମଧ୍ୟ ସେମାନେ ୟୁଟିଲାଇଜ୍ କରୁଛନ୍ତି। ତେଣୁ ସିଧାସଳଖ ଆମେ ଗୋଟେ କଥା କହିଥିଲୁ, ଏଠି ଯଦି ଏସ୍ପି ଏବଂ କଲେକ୍ଟର 24 ଘଣ୍ଟା ଭିତରେ ବଦଳି ନ ହୁଅନ୍ତି ତାହେଲେ ଇଏ ଯେଉଁ ଫେୟାରୱେରେ ଯେଉଁ ନିର୍ବାଚନ ହେବ ବୋଲି ଆମେ ଇଏ କରୁଛେ ଏଇଟା ପୁରା ଆଶଙ୍କା କରାଯାଉଛି। ସେମାନେ ପୁରା ଏଟାକୁ ଗୋଳମାଳ କରିଦେବେ ଏବଂ ଲୋକକୁ ବିଭ୍ରାନ୍ତ କରିକି ଡରେଇ ଚମକେଇ ଧମକେଇ ପ୍ରଲୋଭନ ଦେଖାଇକରି କରିବେ। ତେଣୁ ମୋତେ ଲାଗୁଛି ଏ ପ୍ରକ୍ରିୟା ବୋଧେ ହେଇପାରିନାହିଁ। ତଥାପି ଇଏ ବାରମ୍ବାର ଆମେ ପ୍ରଶାସନ ନୋଟିସ୍କୁ ଆଣିବା, ଇଏ ଇଲେକ୍ସନ୍ କମିଶନ ପର୍ଯ୍ୟନ୍ତ ବି କଥା ଯିବ, ପରବର୍ତ୍ତୀ ଅବସ୍ଥାରେ ପୁଣି ଇଏ କଥାକୁ ଆମେ ତଦନ୍ତ ବି କରାଇବା। ଯଦି କୌଣସି ଆପଣମାନଙ୍କ ହାତରେ ବି କିଛି ଆସିଛି, ସଠିକ୍ ତଥ୍ୟ କିଛି ଅଛି ଏବଂ ଆମମାନଙ୍କ ପାଖରେ କିଛି ଆସେ, ଏହାକୁ ନେଇକରି ପୁଣି ଆମେ ଏହାର ପଦକ୍ଷେପ ନେବୁ ନିଶ୍ଚିତ ଭାବେ।